ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ 1.5 କିଲୋମିଟର କଚ୍ଚା ରାସ୍ତା ବା ପାଦଚଲା ବାଟ ଚାଲିଛି ଜୀବନ ଜୀବାର ସାହାରା ଆସନ୍ତୁ ଦେଖିବା ଇଚ୍ଛାଘୁଟୁରୁ ସମ୍ପୂର୍ଣ୍ଣ ଖବର ଏ ହେଉଛି ଆଦିବାସୀ ଅଧିଷ୍ଠିତ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାପୋଷି ଗ୍ରାମର ଇଚାଘୁଟୁ ସାହି ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ଗାଁକୁ ସଂଯୋଗ ହୋଇପାରିଲାନି ପକ୍କା ରାସ୍ତା ପାଦଚଲା କଚ୍ଚା ରାସ୍ତା ଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବା ବେଳେ ବର୍ଷା ଦିନ କଥା ନ କହିଲେ ଭଲ ଅସରାଇ ବର୍ଷା ପରେ ରାସ୍ତାର କାଦୁଅ ବିଲର ଭ୍ରମ ସୃଷ୍ଟି କରୁଛି ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ ରାସ୍ତା ବହୁତ ଖରାପ ସାର୍ ଆଉ ପାଣି ବି ସୁବିଧା ନାହିଁନି ସ୍କୁଲ ବହୁତ ଅସୁବିଧା ରାସ୍ତା ବହୁତ କାଦ ହଁ ସାର୍ ସବୁଦିନ ଏମିତି କାଦ ରାସ୍ତା ବର୍ଷା ଦିନରେ ବହୁତ ମୁସ୍କିଲ ଆମ୍ବୁଲାନ୍ସ ବି ନାହିଁ ଆସୁଛି ଏଠି ବହୁତ ମୁସ୍କିଲ ହଁ ଡାକ୍ତରଖାନା ଖଟରେ ବୋହିକରେ ସ୍କୁଲ ସେପାର 1.5 କିଲୋମିଟର ସେପାର ଖାଲି ରାସ୍ତା କାହିଁକି ଗାଁରେ ପାଣି ସମସ୍ୟା ମଧ୍ୟ ଉତ୍କଟତର ଗାଁରେ 4ଟି ନଳକୂପ ଅଛି ସତ ମାତ୍ର ସେଥିରୁ 2ଟି ମାତ୍ର ନଳକୂପରୁ ପାଣି ବ୍ୟବହାର ହେଉଛି ଅନ୍ୟ 2ଟିରୁ ନାଲି ପାଣି ବାହାରୁଛି ଯେଉଁ ପାଣିର ବ୍ୟବହାର ଫଳରେ ଗାଁରେ କିଡ଼ନୀ ରୋଗ ବ୍ୟାପୁଥିବା ଅଭିଯୋଗ ହୋଇଛି ସେହିଭଳି ପ୍ରାଥମିକ ଶିକ୍ଷା ପାଇଁ ଗାଁରେ ଥିବା ବିଦ୍ୟାଳୟର ଖେଳପଡ଼ିଆ ପାଇଁ ଥିବା 2 ଏକର 25 ଡେସିମିଲ୍ ଜାଗା ଖେଳପଡ଼ିଆ ବଦଳରେ ଜଣେ ବ୍ୟକ୍ତିଗତ ଭାବରେ ଘର ତିଆରି କରି ନିଜ ଗାଡ଼ି ରଖୁଥିବା ଅଭିଯୋଗ ହୋଇଛି ଆମେ ବିଡ଼ିଓ କଲେକ୍ଟର ସମସ୍ତଙ୍କୁ 5-6 ଥର ଲେଖାଏଁ ଦରଖାସ୍ତ ଦେଲେ ମଧ୍ୟ ଆମକୁ ସେମାନେ ଖାତିର କରୁନାହାନ୍ତି ସେ ଯେ ଆମ ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି ଆଉ ଆମ କଥା ଶୁଣୁନାହାନ୍ତି ଆମେ ମାଗିବୁ ଏ ରୋଡ଼ ରାସ୍ତା ପାଇଁ ଆମ୍ବୁଲାନ୍ସ ଆସିବ ଗାଁକୁ ତାପରେ ପିଇବା ପାଣି ଆଉ ସ୍କୁଲ ପଡ଼ିଆରେ ଯେଉଁ ଘର ଗୁଡ଼ା ତିଆରି ହେଉଛି ଛୁଆମାନେ ଖେଳକୁଦ କରିପାରୁନାହାନ୍ତି ଗାଁର ସମସ୍ୟା ଅନେକ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଅନେକ ମିଳିଛି ମାତ୍ର ସବୁ ପାଲଟିଛି ପ୍ରତାରଣା ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ବା ସରକାର ଏହି ଗରିବ ଆଦିବାସୀଙ୍କ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତେବେ ରାଜ୍ୟ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଗ୍ରାମବାସୀଙ୍କୁ କେବେ ମିଳୁଛି ପକ୍କା ସଡ଼କ ଏବଂ ଶୁଦ୍ଧ ପାନୀୟ ଜଳ ଏହାରି ଅପେକ୍ଷାରେ ଗ୍ରାମବାସୀ ମୟୂରଭଞ୍ଜ ବହଳଦା ବ୍ଲକରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ